ଆମର ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ତରଫରୁ ଜୟ ଜଗନ୍ନାଥ ଆଉ ଜୟ ଗୋମାତା। ମୁଁ ଆପଣଙ୍କର ପ୍ରିୟ ମିତ୍ର ଅବିନାଶ ଫନ୍ଦେ। ଆଜି ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାରର ପନିପରିବା ଦେଖାଇବାକୁ ଯାଉଛି, ଯାହା ଆମର ଗୋ ବିଜ୍ଞାନ ଦେଉଲାପାର ଗୋଶାଲାରେ ଦାନ ସ୍ୱରୂପ ପ୍ରାପ୍ତ କରାଯାଇଛି। ଆମର ଗୋଶାଲାଟା ନାଗପୁର ଜିଲ୍ଲାର ଦେଉଲାପାର ସହରଠାରେ ଅବସ୍ଥିତ। ଠିକ୍ ଅଛି ତ ସାଙ୍ଗମାନେ, ପ୍ରଥମ ନମ୍ବର ପନିପରିବା ଆପଣ ଦେଖିପାରିବେ, ଏଠି ଝୁଡୁଙ୍ଗା ରଖାହେଇଛି। ଏହି ପନିପରିବାକୁ ଓଡ଼ିଆରେ ଝୁଡୁଙ୍ଗା କୁହାଯାଏ ଆଉ ହିନ୍ଦୀ ଭାଷାରେ ଏହାକୁ ଲମ୍ବା ସେମି କୁହାଯାଏ ଆଉ ଇଂରାଜୀ ଭାଷାରେ ଏହାକୁ ୟାର୍ଡ ଲଙ୍ଗ ବିନ୍ସ ବି କହନ୍ତି। ଆଉ ସାଙ୍ଗମାନେ, ଦ୍ୱିତୀୟ ପନିପରିବା ଆପଣ ଦେଖିପାରିବେ, ଏଠି ତାଜା ପ୍ରକାରର ପତ୍ରକୋବି ରଖାହେଇଛି, ଯାହାକୁ ବନ୍ଧାକୋବି ବି କହନ୍ତି ଆଉ ଏହାକୁ ଇଂଲିଶରେ କ୍ୟାବେଜ୍ ବି କହନ୍ତି। ଆଉ ତୃତୀୟ ପନିପରିବା ଆପଣ ଦେଖିପାରିବେ, ମୋ ହାତରେ ଗୋଟେ ବାଇଗଣ ରଖାହେଇଛି ତାଜା ପ୍ରକାରର। ଏଇଠି ଭଲ ବାଇଗଣଟା ଆସିଛି ଗାଈଙ୍କ ଲାଗି ଆଉ ଇଂରାଜୀ ଭାଷାରେ ଏହାକୁ ବ୍ରିଞ୍ଜଲ ବି କହନ୍ତି। ଠିକ୍ ଅଛି। ଆଉ ଚତୁର୍ଥ ପନିପରିବା ଆପଣ ଦେଖିପାରିବେ, ଏଠି କଖାରୁ ରଖାହେଇଛି। ଏହି ଜାଗାରେ ଆମେ କଖାରୁକୁ କାଟୁଛୁ ଆଉ କାଟିକି ଗୋମାତାକୁ ପ୍ରଦାନ କରୁଛୁ। ତ ସାଙ୍ଗମାନେ, ଏହି ପ୍ରକାରର ଭଲ ଭଲ ପନିପରିବା ଆମର ଗୋଶାଲାରେ ଦାନ ସ୍ୱରୂପ ପ୍ରାପ୍ତ କରାଯାଏ। ଠିକ୍ ଅଛି। ଜୟ ଗୋମାତା, ଜୟ ଶ୍ରୀରାମ।